ହବନି। ଭାଇ ଯୋଉଠି ପାରିଲାନି ମାନେ ଆମେ ଆଉ ସେଠି କ'ଣ କରିପାରିବା? ଏବେ ସବୁ କଥା ଦାଦାକୁ ଜଣେଇବାକୁ ପଡ଼ିବ। ଠିକ୍ ଅଛି, ଦାଦାଙ୍କୁ ଫୋନ୍ କରି ଜଣେଇବା। ମୁଁ ଫୋନ୍ କରୁଛି, ରହ। দাদা, রাজকিনিকার প্রবলেম বহুত বড় হলি, তুমি কটক ছাড়ি এবে রাজকিনিক আসা পড়ব। হোয়াট? আরে সামান্য প্রবলেম পাই তুমি মতো রাজকিনিকা ডাকুছ? আরে মু তো সারা ভারত রে রাজ করিবা পাই চাহুছ, আরে তুমি মতো রাজকিনিকা ডাকুছ? শুন, মু কালি দুবাই যাউছি। হ্যাঁ হ্যাঁ, তোম কথা বি রহব, মু কালি মো সান ভাই কু তোম পাখু পঠাই দেউছি। তোমার যেতে সব প্রোবলেম অছি তুমি তাকে হি জনাইব। আ হ্যাঁ, তা রহিবা খাইবা বন্দোবস্ত না বি করে দিয়েছি, এ কথা তুমি ভালো ভাব বলে জানো। ও সান ভাই সেটাকে গলে তোমার যেতে সব প্রোবলেম সলভ করবা ভাই, তো গোটাই সেকেন্ড বি লাগিব। ওকে, বাই। ওকে, ঠিক আছে। এই কাল দাদা রাও সান ভাই আসিব, রয়া পাই ব্যবসা করে তো। ঠিক আছে, হই যাব। ମୁଁ ଜାଣିବାକୁ ପାଇଲି ତୁ ସେତା କରୁଛୁ ଅସ୍ୱତା ତତେ, ଏ କଥା କ'ଣ ଠିକ୍? ଚୁପ୍ କାହିଁ ରହିଲୁ କହ। ହଁ, କିନ୍ତୁ ମୁଁ ଜାଣିନଥିଲି ତୁ ସେତା ଲଭ୍ କରୁଛୁ ବୋଲି। ଏବେ ତ ଜାଣିପାରିଲୁ। ମାନେ? ମାନେଟା ହେଉଛି ସିମ୍ପୁଲ, ତୁ ସେତାକୁ ଲଭ୍ କରୁଛୁ ବୋଲି ଜାଣିନି। ଅସ୍ୱତା ତତେ ଆଜି ପର୍ଯ୍ୟନ୍ତ କେବେ ଦେଖିନି, ହେଲେ ସେତା ରାମକୃଷ୍ଣକୁ ଲଭ୍ କରୁଛି ଆଉ ସେ ଭାବୁଛି ରାମକୃଷ୍ଣ ହେଉଛି ମୁଁ। ହେଲେ ମୁଁ କ'ଣ କହିବି? ତୋର କିଛି କରିବା ଦରକାର ନାହିଁ, ଯଦି ତୁ ମୋତେ ତୋର ପ୍ରକୃତ ସାଙ୍ଗ ବୋଲି ଭାବୁଥିବୁ ତାହେଲେ ଆଜିଠାରୁ ମୁଁ ହେଉଛି ରାମକୃଷ୍ଣ, ତୁ ହେଉଛି ସୀତା। ମୁଁ ମାନେ? ଠିକ୍ ଅଛି, ଯଦି ନିଜର ବୋଲି ଭାବୁଥିବୁ ତାହେଲେ ମୋ କଥା ରାଜି ହେବୁ, ନହେଲେ ନାହିଁ, ଚଏସ୍ ଇଜ୍ ୟୋର୍ସ। ଠିକ୍ ଅଛି, ମୁଁ ତୋ ପ୍ରସ୍ତାବରେ ରାଜି। ନା ନା, ମୋତେ କିଛି ନୂଆ ଯୋଜନା କରିବାକୁ ପଡ଼ିବ। ଠିକ ଅଛି, କାମଟା କ'ଣ କହ? ଜାଣିନି ତୁ କ'ଣ କରିବୁ, କିନ୍ତୁ ସେତା ଲାଇଫରୁ ରାମକୃଷ୍ଣ। ଓକେ ଓକେ, ମିଷ୍ଟର ସିଦ୍ଧାର୍ଥ ହେଇଯିବ, ରାମକୃଷ୍ଣ ତମ ବେଷ୍ଟ ଫ୍ରେଣ୍ଡ, କାହିଁ ମାୟା ଚାହୁଁଛ? କାହିଁକି ନା ମୋର ଶ୍ୱେତା ଦରକାର। ହ୍ୟାଲୋ। ହଁ ସାର୍, ସାର୍ ଆଉ ରାଜକନେ ଦୁଇ ଦିନ ଭିତରେ କାମ ସରିଯିବ, ଦୁଇ ଦିନ ଭିତରେ କାମ ସରିଲା ପରେ ଆମେ ଦୁଇ ସାଙ୍ଗ କଟକ ଚାଲିଯିବୁ। ଓକେ। ଏ ରାମକୃଷ୍ଣ, ତୁ ଏ କ'ଣ କଲୁ? ନିଜ ସାଙ୍ଗ ପାଇଁ ନିଜ ପରିଚୟ ବଦଳେଇ ଦେଲୁ, ତା ସହିତ ସେତାକୁ ମଧ୍ୟ ଛାଡ଼ିଦେଲୁ, କାହିଁକି? କାହିଁକି କହ ରାଜୁ। ତୁ ଜାଣିଛୁ ମୁଁ ଗୋଟେ ଅନାଥରେ, ଅନାଥ ଜୀବନ କେତେ କଷ୍ଟ ତୁ ସେଟା ବୁଝିପାରିବୁନି। ମୋ ବାପା ମା ମୋତେ ଦୁହେଁ ଛାଡ଼ି ଚାଲିଗଲେ, ତାହେଲେ ଦୁନିଆ ବି ମୋତେ ପର କରିଦେଇଥିଲା, ଏକା ଏକା କେମିତି ବଞ୍ଚିଛି ସେଟା କେବଳ ମୁଁ ହିଁ ଜାଣିଛି। ଏକା ଏକା ବଞ୍ଚିବା ବହୁତ କଷ୍ଟରେ, ନିଜ ଆଖିରେ ଲୁହକୁ ନା ନିଜେ ଦେଖିପାରୁଥିଲି ନା କାହାକୁ ଦେଖାଇ ପାରୁଥିଲି। ସେହି ସମୟରେ ମୋର ଏ ସିଧା ସହିତ ଦେଖା ହେଲା, କେତେବେଳେ ସେ ମୋର ପ୍ରିୟ ବନ୍ଧୁ ହେଇଗଲା ମୁଁ ଜାଣିପାରିଲିନି। ସେହି ମୋତେ ଏଇ ରାମକୃଷ୍ଣ ପରିଚୟ ଦେଇଛି, ତାରି ପାଇଁ ମୁଁ ଆଜି ଏହି ପରିଚୟ ବଞ୍ଚିଛି। ଆଉ ଆଜି ଯଦି ସେ ଖାଲି ମୋତେ ପରିଚୟ ମାଗିଛି, ଯଦି ମୋତେ ମୋ ଜୀବନ ମାଗିଥାନ୍ତା ସେ ହସି ଦେଇଦେଇଥାନ୍ତି। ଆଉ ବାକି ରହିଲା ଶ୍ୱେତା କଥା। ମୋ ସାଙ୍ଗ ଯାହାକୁ ଭଲ ପାଉଛି ସିଏ ଜାଣିନଥିଲା ମୁଁ ତାକୁ ଭଲ ପାଉଛି ବୋଲି, ଆଉ ଶ୍ୱେତା ଯାହାକୁ ରାମକୃଷ୍ଣ ବୋଲି ଭାବୁଛି ସିଏ ଜାଣିନାହିଁ ସେ ମୋ ବେଷ୍ଟ ଫ୍ରେଣ୍ଡ
ସିଦ୍ଧାର୍ଥ ବୋଲି କଥାରେ ଅଛି, ଗୋଟିଏ ମିଛ ଯଦି କାହାର ଘର ହସ ଖୁସିରେ ଭରିଯାଏ ତେବେ ସେ ମିଛ ମିଛ ନୁହଁ। ମୁଁ ମୋ ସାଙ୍ଗ ପାଇଁ ଗୋଟିଏ ମିଛ କରିପାରିବିନି, ନିଶ୍ଚୟ ପାରିବି। ମୁଁ ଚାହୁଁଛି ସେ ଖୁସି ରହୁ, ତାକୁ ମୁଁ ଦୂରରୁ ଦେଖି ଖୁସି ହେବି। ବାସ୍ ଏତିକି ମାସା। ଆଲିକମ୍ ସାଲାମ। ବାକି ପିଲା ରୁମ୍ରେ ବିଶ୍ରାମ ନୁହେଁ, ମୋର କାମ ଦରକାର। ଚାଲ ଭାଇ। ହ୍ୟାଲୋ ସାଙ୍ଗ, ମିଶନ କମ୍ପ୍ଲିଟ, ଗୁଡ୍ ଜବ୍। ହଁ, ଏବେ ଆମ ମିଶନ ପ୍ଲାନ୍ ଯେତେ ସେ ଭାଇର ଲୋକମାନଙ୍କ ଜାଲରେ ଆପେ ଆପେ ଫସିଯା। ମୁଁ ତତେ ଆଣିବାକୁ ଗଲା ପରେ ତୁ ସେ ଦାଦାର ସାନ ଭାଇକି ଆଉ ତାର କିଛି ଲୋକମାନଙ୍କୁ ଆମ ଆଡ଼କୁ ନେଇ ଆସିବୁ, ହେଲା? ଆମେ ରାଜକନିକା ଯେଉଁ ମିଶନ ପାଇଁ ଆସିଥିଲୁ ତାହା ତ ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି, ହେଲେ ଆଗକୁ ଦେଖି ଚାହିଁ ଷ୍ଟେପ୍ ନେବାକୁ ପଡ଼ିବ। ଦେଖ ଭାଇ, ମୁଁ ଏଠି ଝାମେଲା କରି ଆସିନି, ତମେ ମୋ ସାଙ୍ଗକୁ ଫେରେଇ ଦେବ, ମୁଁ ତାକୁ ନେଇ ଚାଲିଯିବି। ଠିକ୍ ଅଛି, ତୋ ସାଙ୍ଗକୁ ତମେ ଫେରେଇ ଦେବୁ, ଆଗେ ତୋ କଥା ବୁଝିସାରୁ। ମାନେ ତୋରି ପାଇଁ ରାଜକନିକାର ଭାଇ ଆଉ ମୁଣ୍ଡ ଟିକେ ବାଟ ଚାଲିବ ନା? ତୋରି ପାଇଁ ରାଜକନିକାର ପାୱାର ଆମର କମିଗଲାଣି। ତମ ଭାଇକୁ ମାରିଦେଲ, ଆଉ ତତେ ମାରିବି। ଦେଖ ଭାଇ, ମୁଁ ତମ ସବୁ କଥା ରାଜି, ମୋ ସାଙ୍ଗକୁ ଛାଡ଼, ମୁଁ ତାପରେ ଛାଡ଼ି ଆସେ ଦେଖିବ। ବାକି ପିଲା କାଁ ଯେ ମାଲ ପାଇଁ ଯାଇଛନ୍ତି? କେତେ ମାଲ ଦରକାର? କଣ ପାଇଁ? ଦେଖ ଭାଇ, ତମେ ସେ ରାମକୃଷ୍ଣଙ୍କୁ ମାରିପାରିଲାନି, ମୁଁ ନିଜେ ମାରିଛି, ଏଇ ହାତରେ ମାରିଛି, ସେଥିପାଇଁ ନଣ୍ଡା ହେଇଛି। ସେଇ ଖୁସିରେ ପିଲାମାନଙ୍କୁ ପାଟି ଦଉଛି, ଯେତେ ପଇସା କରିଦେବ ମୁଁ ଦେବି। ନା ନା, କିସ୍ତ ଗଡ଼ବଡ଼ ଅଛି, ସିଧା ଦାମ ଧୋକା ଦେଇଛି,
ରାମ କୃଷ୍ଣ ପହଞ୍ଚି ସେମାନେ ଦୁଇ ଜଣ ବୁଲିବାର ମୁଁ ନିଜ ଆଖିରେ ଦେଖିଛି। ସେମାନଙ୍କ ଭିତରେ କିଛି ପ୍ଲାନିଂ ଅଛି। ନା ମିଶନ କମ୍ପ୍ଲିଟ୍ ନହଉ ସେତିକି ଥାଉ। ଆରେ ଏତେ ବାଟ ଆସିଲେ ଆଉ ଗୋଟେ ଷ୍ଟେ ଯାଇପାରିବ ନା? ଠିକ୍ ଅଛି, କାଲି ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ ତୁ କ'ଣ ଚାହିଁଥିଲେ ସେମାନଙ୍କୁ ମାରିପାରିନଥାନ୍ତା? ଆରେ ମୁଁ ଯଦି ମରିବାର ଆକ୍ଟିଂ କରିନଥାନ୍ତି ତାହେଲେ ତୁ ଦାଦା ସାନ ହେଇ କେମିତି ନେବ? ଗୋଟେ କଥା, ଯାହା କିଛି ଡିସିସନ୍ ନେବା ତୋର ମୋର ମିଶିକି ନେବା। ଠିକ୍ ଅଛି, ଏବେ ତୋର ନେକ୍ସଟ ଷ୍ଟେପ୍ କ'ଣ କହ? ଆରେ ଆମ ମିଶନ ହେଉଛି ଦାଦା, ତେଣୁ ଆମେ ଦାଦାକୁ କଲ୍ କରିବା। ସେଥିପାଇଁ ତୋ ଦାଦାର ସାନ ଭାଇକୁ ମୁଁ କାଲି କିଡ଼ନାପ୍ କରିଛି, ଆଉ ତା ମୋବାଇଲ୍ରୁ ଫୋନ୍ କଲେ ସେ ନିଶ୍ଚିତ ଆସିବ। ଠିକ୍ କଥା। हेलो माय डियर ब्रदर्स, कौन जहा कही ठीक से? अरे तुम से जो कम गुड़ा सब सरी गला तो अब एटा तो हसुच कौन? अरे आम परिचय दे अटपटी सक हो। ସରି ଦାଦା, ଆମେ ତମ ସାନ ଭାଇକୁ କିଡ଼ନାପ୍ କରି ନେଇଛୁ। ମୁଁ ହଉଛି ସିଦ୍ଧାର୍ଥ, ଆଉ ମୁଁ ହଉଛି ରାମକୃଷ୍ଣ, ନା ତ ଶୁଣିଥିବ। ଦାଦା ତମେ ଭୁଲ କହୁଛ, ମୋ ସାଙ୍ଗକୁ ତ ମାରିବା ଦୂର କଥା। ଯଦି ତାକୁ ଛୁଇଁବାକୁ ଚେଷ୍ଟା କର ତାହେଲେ ତମ ନାମରେ ମୁଁ ଏମିତି ଜାଗାରେ ବୁତିନି ସାରା ଗୁଗୁଲି .com ବି ଖୋଜି ପାରିବନି। ଶୁଣ ଶୁଣ ଶୁଣ, ତୋର ଯେତେ କଳାକାର ନାମ ଅଛି ନା ସବୁ ଆମକୁ ଜଣା, ଯଦି ଆମେ ତାକୁ ଧରା ପକେଇ ଦେଉ ନା ତୁ ତ ନିଜେ ଆଲାଙ୍କ ପାଖକୁ ପଳେଇ ଯିବୁ, ଆମକୁ କ'ଣ ପଠେଇବୁ? ଏତେ କଥା ନାହିଁ, ତୁ ଆସିବୁ ନା ତୋ ସାଙ୍ଗକୁ ମାରିଦେବୁ। ନାଇଁ ନାଇଁ ରାମକୃଷ୍ଣ ଜୀ, ସେମିତି କିଛି କଥା ନାହିଁ। ଦେଖନ୍ତୁ ଆପଣ ଗୋଟେ କାମ କରନ୍ତୁ, ପ୍ରଥମେ ଆପଣ ମୋ ସାନ ଭାଇକୁ ସେଠୁ ଛାଡ଼ି ଦିଅନ୍ତୁ। ଆସନ୍ତାକାଲି ମୋର ଦୁବାଇ ଯିବାର ଅଛି, ମୁଁ ଦୁବାଇରୁ ଫେରେ ତାପରେ ଆମେ ବସି ଏ ବିଷୟରେ ଆଲୋଚନା କରିବା, ଓକେ? ତୁ ଦୁବାଇରେ ଥା କି ଲଣ୍ଡନରେ ଥା, ତୁ ଯେଉଁଠି ବି ଥା, ତତେ ମୁଁ ଗୋଟେ ଦିନ ସମୟ ଦେଲି। ଗୋଟେ ଦିନ ମାନେ ହେଉଛି 24 ଘଣ୍ଟା, 24 ଘଣ୍ଟା ମାନେ ହେଉଛି 1440 ମିନିଟ୍, ଆଉ 1440 ମିନିଟ୍ ହେଉଛି 86,400 ସେକେଣ୍ଡ। ଯଦି ଗୋଟେ ସେକେଣ୍ଡ ଲେଟ୍ ହେଲା ନା, ସରି ଦାଦା। ଏତିକି ବୁଝିପାରିଲି ତ, ଗୁଡ୍ ବାଏ। ଆମେ ରାଜକନିକା ଯେଉଁ ମିଶନ ପାଇଁ ଆସିଥିଲୁ ତାହା ତ ଏବେ ସରିଗଲାଣି, ବାକି କାମ ଦାଦା ଆସିଲା ପରେ। ସେଦିନ ଭାଇର ଗୋଟେ ଲୋକ ମୋ ସହିତ ହାତ ମିଶିଥିଲା ବୋଲି ମୁଁ ବଞ୍ଚିଗଲି। ଆମର ମିଶନ ହେଉଛି ଦାଦା, କାହିଁକିନା ସାରା ଭାରତରେ କ୍ରାଇମ୍ ହଟାଇବାକୁ ହେଲେ ପ୍ରଥମେ ଦାଦାକୁ ହଟାଇବାକୁ ପଡ଼ିବ, କାରଣ ସବୁ କ୍ରାଇମ୍ର ବାର୍ଷା ହେଉଛି ଦାଦା। ଏହି ଗୋଟିଏ ମିଶନରେ କାମ କରୁ କରୁ ଆମ ଦୁଇ ଜଣ ସାଙ୍ଗଙ୍କ ମଧ୍ୟରେ ଆଉ ଗୋଟିଏ ନୂଆ ମିଶନ ପଶି ଆସିଛି, ସେଇଟା ହେଉଛି ଶ୍ରୋତା। ମୁଁ ଜାଣିପାରୁନି ଆମ ଦୁଇ ଜଣ ସାଙ୍ଗଙ୍କ ଲାଇଫରେ ଆଗକୁ କ'ଣ ଘଟିବ, ତାହା କେବଳ ସମୟ ହିଁ କହିପାରିବ।